ମାମୁନିର ମନ ଭଲ ନାହିଁ। ମାମୁନିର ମନ ଭଲ ନାହିଁ। ସକେଇ ହେଉଛି କଇଁ କଇଁ। ସକେଇ ହେଉଛି କଇଁ କଇଁ। କଣ୍ଢେଇ ଗୋଟିଏ ନାହିଁ ତାର। କଣ୍ଢେଇ ଟିକେ ନାହିଁ ତାର। ଲୁହ ଗଡ଼ିଯାଏ ସରସର। ଲୁହ ଗଡ଼ିଯାଏ ସରସର। ମାଟିର କଣ୍ଢେଇ ଗଢ଼ି ଆଇ। ମାଟିର କଣ୍ଢେଇ କଣ୍ଢେଇ ଗଢ଼ି ଆଇ। ମାମୁନି ପାଖରେ ଦେଲେ ଥୋଇ। ମାମୁନି ପାଖରେ ଦେଲେ ଥୋଇ। ମାମୁନି ଟିକିଏ ଦେଲା ଚାହିଁ। ମାମୁନି ଟିକେ ଦେଲା ଚାହିଁ। କଣ୍ଢେଇ ଦେହରେ ରଙ୍ଗ ନାହିଁ। କଣ୍ଢେଇ ଦେହରେ ରଙ୍ଗ ନାହିଁ। ସବୁ ରଙ୍ଗ ମାମୁଁ ହାତେ ଦେଖି। ସବୁ ରଙ୍ଗ ଦେଖି। ସବୁ ରଙ୍ଗ ମାମୁଁ ହାତେ ଦେଖି। ସବୁ ରଙ୍ଗ ହାତ ଦେଖି। ସବୁ ରଙ୍ଗ ମାମୁଁ ହାତେ ଦେଖି। ସବୁ ରଙ୍ଗ ମାମୁଁ ହାତ ଦେଖି। ମାମୁନିର ଆଖି ଗଲା ଲାଖି। ମାମୁନିର ଆଖି ଗଲା ନାଗି। ରଙ୍ଗ ଡବା ଧରି ଦୌଡ଼ିଲା। ରଙ୍ଗ ଦୌଡ଼ିଲା। ରଙ୍ଗ ଡବା ଦୌଡ଼ିଲା। କଣ୍ଢେଇ ଗୁଡ଼ିକୁ ରଙ୍ଗ କଲା। କଣ୍ଢେଇକୁ ରଙ୍ଗ କଲା। କୁଆ କୋଇଲିକୁ କଳା କଲା। କୁଆ କୋଇଲିକୁ କଳା କଲା। ବଗ ବଗୁଲିକୁ ବୋଳି ଧଳା। ବଗୁଲିକୁ ବୋଳି ଧଳା। ମାଟିଆ ରଙ୍ଗକୁ ଚିଲ ଦେହେ। ମାଟିଆ ରଙ୍ଗକୁ ଚିଲ ଦେ। ପାରା ଧରି ରଙ୍ଗ ଆଡ଼େ ଚାହିଁ। ପାରା ଧରି ଆଡ଼େ ଚାହିଁ। ପାରା ଧରି ରଙ୍ଗ ଆଡ଼େ ଚାହେଁ। ପାରା ଧରି ରଙ୍ଗ ଆଡ଼େ ଚାହେଁ। ପାରା ଧରି ରଙ୍ଗ ଆଡ଼େ ଚାହେଁ। ଆଡ଼େ ଚାହେଁ। ହଳଦୀ ବସନ୍ତ ବାକି ଅଛି। ହଳଦୀ ବସନ୍ତ ବାକି ଅଛି। ହଳଦିଆ ରଙ୍ଗ ଦେବ ବାଛି। ହଳଦିଆ ରଙ୍ଗ ଦେବ ବାଛି। ମାମୁନିର ମୁଣ୍ଡ ବୁଲାଇଲା। ମାମୁନିର ମୁଣ୍ଡ ବୁଲେଇଲା। ହାତୁ ରଙ୍ଗ ଡବା ପଡ଼ିଗଲା। ହାତୀ ରଙ୍ଗ ପଡ଼ିଗଲା। ସବୁ ରଙ୍ଗ ଯାକ ହେଲା ଗୋଳି। ସବୁ ରଙ୍ଗ ହେଲା ଗୋଳି। ମୟୂର ଦେହରେ ଦେଲା ବୋଳି। ମୟୂର ଦେହରେ ଦେଲା ବୋଳି। ମାମୁନି ହସିଲା କିରି କିରି। ମାମୁନି ହସିଲା କିରି କିରି। ଖୁସିରେ ବୁଲିଲା ଘିରି ଘିରି। ଖୁସିରେ ବୁଲିଲା ଘିରି ଘିରି।